ପାନ ଖିଲେ ନ ଜାକିଲେ ରଜ ମଉଜ ପାଣିଚିଆ। ରଜପାନ କଥା ସବୁବେଳେ ନିଆରା, ଏହା ରାଜକୀୟ ପାନ। ଏହାକୁ ଖାଇଲେ ଝିଅ ବୋହୂଙ୍କ ଚିତ୍ରଲେଖା ଓଠରେ ଲହଡ଼ି ଖେ ରାଜଜେମାଙ୍କ ହସ। ସେଥିପାଇଁ ବଢ଼ୁଛି ବିଭିନ୍ନ ପ୍ରକାର ରଜପାନର ଚାହିଦା। ସବୁ ବର୍ଷ ରଜରେ ଦାଣ୍ଡକୁ ଆସୁଛି ନୂଆ ନୂଆ ପ୍ରକାର ରଜପାନ, ଯାହାର ସୁଆଦ ଜବରଦସ୍ତ, ଦାମ ବି କିଛି କମ୍ ନୁହେଁ। ଛୋଟରୁ ବଡ଼ ସମସ୍ତଙ୍କର ପ୍ରିୟ ରଜପାନ। ବନାରସୀ, ମିଠାପାତ୍ର ପାନ, ପ୍ରଜାପତି, ସିଙ୍ଗଡ଼ା, କୋନ୍, କୁଲ୍ଫି, କାକରା, ସୁହାଗରାତ ପାନ ଏବଂ ଫାୟାର ପାନ ପାଇଁ ଭିଡ଼ ଜମୁଛି ରଜରେ। ଚକୋଲେଟ୍, ଅରେଞ୍ଜ, ମ୍ୟାଙ୍ଗୋ ଫ୍ଲେଭର ସହ ଖସ୍ଖସ୍ ପାନ, ଷ୍ଟ୍ରବେରୀ ପାନ, ଚକୋଇସ୍ ପାନ ପାଇଁ ବି ଅଛନ୍ତି ଖାସ ଗରାଖ। ଏଗୁଡ଼ିକ ଦାମ 10-100 ଟଙ୍କା ଭିତରେ। ରଜପାନ ରାଇଜର ରାଣୀ ସାଜିଛି ସୁହାଗରାତ ପାନ। ଏହାର ଦାମ ଶୁଣିଲେ ବିନା ଗୁଣ୍ଡିରେ ମୁଣ୍ଡ ବୁଲାଇବ। ସୁହାଗରାତ ପାନର ଦାମ 11,000। ବନାରସୀ ଓ ଫାୟାର ପାନ ଗ୍ରାହକଙ୍କ ପ୍ରଥମ ପସନ୍ଦ। ଏଥିସହିତ ସାରୁଆ ରଜପାନ ଏବଂ ଚକୋଲେଟ୍ ପାନର ବି ଚାହିଦା ରହିଛି। ଏବେ ମାର୍କେଟରେ ଗୁପଚୁପ ପାନ ନୂଆରେ କଷ ଦେଖାଉଛି। ରଜ 3 ଦିନ, ସକାଳୁ ରାତି ପର୍ଯ୍ୟନ୍ତ ଜମିଥାଏ ରଜପାନର ବେପାର। ଗୋଟିଏରେ ମନ ବୁଝେନି, ଇଚ୍ଛା ହୁଏ ଆଉ 2ଟା ଖାଇବା ପାଇଁ। ରାଜଧାନୀରେ ରଜପାନର ଚାହିଦା ହୁ ହୁ ହୋଇ ବଢ଼ୁଛି, ଆଉ ଜମୁଛି ରଜ ମଉଜ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।